ଭାରତୀୟ ଅର୍ଥବ୍ୟବସ୍ଥା ପାଇଁ ଭଲ ଖବର। ଚଳିତ ଆର୍ଥିକ ବର୍ଷରେ 9.2% ହୋଇପାରେ ଆର୍ଥିକ ଅଭିବୃଦ୍ଧି ହାର। ଜିଡିପି ହାର ବୃଦ୍ଧି ନେଇ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଆକଳନ। ଅଣାୟତ୍ତ ହେବାରେ ଲାଗିଛି କୋଭିଡ ସଂକ୍ରମଣ। 19 ଦେଶରୁ ଆସୁଥିବା ବ୍ୟକ୍ତିଙ୍କୁ ରିସ୍କ କ୍ୟାଟେଗୋରିରେ ରଖିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। କୋଭିଡ ଟେଷ୍ଟ ସହ ସଙ୍ଗରୋଧ ବାଧ୍ୟତାମୂଳକ। ସମ୍ବଲପୁର ଜିଲ୍ଲାରୁ ପୁଣି 4 ଓମିକ୍ରନ ଆକ୍ରାନ୍ତ ଚିହ୍ନଟ। ଜଣେ କାନାଡ଼ା ଓ 3 ଜଣ ପୁରୀ ଫେରନ୍ତା। ଓମିକ୍ରନରେ ଆକ୍ରାନ୍ତ ହୋଇଥିବା ନେଇ ବୁର୍ଲା ଡାକ୍ତରଖାନା ପକ୍ଷରୁ ଦିଆଗଲା ସୂଚନା। ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଇ ଚାଲିଛି ଚିକିତ୍ସା। ଆସନ୍ତା ସୋମବାରଠୁ ଶ୍ରୀମନ୍ଦିର ବନ୍ଦ। କରୋନା ସଂକ୍ରମଣ ବଢ଼ୁଥିବାରୁ ନିଆଗଲା ନିଷ୍ପତ୍ତି। January 31 ଯାଏ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା। ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଆଗଲା ନିଷ୍ପତ୍ତି। ଏବଂ କନ୍ୟା ସନ୍ତାନ ଜନ୍ମ ପରେ ଉତ୍ସବ ପାଳନ। ବାଜା ନାଚ ସହ ମିଠା ବାଣ୍ଟି ଖୁସି ମନାଇଲେ ଗ୍ରାମବାସୀ। ବନ୍ଦାପନା ସହ କନ୍ୟା ସନ୍ତାନକୁ ବାଛୁଟି ନେଲେ ପରିଜନ। ବଲାଙ୍ଗୀର ପୁଇଁତଳା ବନ୍ଦନା ବାହାଲରୁ ଆସିଲା ନ୍ୟାରା ଚିତ୍ର।